ଭିଜିଲାନ୍ସ ଜେଲରେ ଲାଞ୍ଚୁଆ ସୁପରଭାଇଜର ଦିଦି ଆଇସିଡିଏସ୍ ହର୍ଷମାନି ଦେଇ ଗିରଫ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରେ ଭିଜିଲାନ୍ସ ଜେଲରେ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ଦିଦି ଅଙ୍ଗନବାଡ଼ି ଚାକିରି କରାଇଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନକାରୀ ସ୍ୱାମୀ ବିକାଶ କୁମାର ବାଘଙ୍କ ଠାରୁ ତାଙ୍କ ସ୍ତ୍ରୀଙ୍କ ଚାକିରି କରାଇଦେବା ପାଇଁ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର 80,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ସିନାପାଲି ବସ୍ଷ୍ଟାଣ୍ଡ ନିକଟରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ଟିମ୍ରେ କଳାହାଣ୍ଡି ନୂଆପଡ଼ା ନବରଙ୍ଗପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ।